ମୁଁ ବିବରଞ୍ଜନ ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। କୋଭିଡରେ ଆକ୍ରାନ୍ତ ଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ତାଙ୍କୁ ଏୟାରଲିଫ୍ଟିଂ କରାଯାଉଛି। ଗ୍ରୀନ୍ କରିଡରରେ କଟକରୁ ଭୁବନେଶ୍ୱର ବିମାନ ବନ୍ଦର ଅଣାଯାଇଛି। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ଦେବାଶିଷଙ୍କୁ କୋଲକାତା ନିଆଯାଉଛି। ତାଙ୍କ ସହିତ ଅଛନ୍ତି କୋଲକାତାରୁ ଆସିଥିବା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କୋଭିଡ ଆକ୍ରାନ୍ତ ହୋଇ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିବାରୁ ଦେବାଶିଷଙ୍କୁ ଇକ୍ମୋ ମେସିନ୍ରେ ଚିକିତ୍ସା ଆବଶ୍ୟକତା ରହିଛି। ଗତମାସ 29 ତାରିଖରେ ଅସୁସ୍ଥ ଅନୁଭବ କରିଥିଲେ, ଏହାପରେ ତାଙ୍କୁ ତୁରନ୍ତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅକ୍ସିଜେନ୍ ସେଚୁରେସନ 95% ଥିଲେ ମଧ୍ୟ ସେ ପ୍ରଶ୍ୱାସ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। କୋଭିଡ ଯୋଗୁଁ ତାଙ୍କ ଫୁସ୍ଫୁସ୍ ଗୁରୁତର ଭାବରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, ପରେ ତାଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥିଲା ଏବଂ ତାଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି। କୋଭିଡ ଆକ୍ରାନ୍ତ ଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ସୂଚନା ଆସୁଛି। ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟିଂ କରାଯାଉଥିବା ସୂଚନା ମିଳୁଛି। ଗ୍ରୀନ୍ କରିଡରରେ କଟକରୁ ଭୁବନେଶ୍ୱର ବିମାନ ବନ୍ଦର ତାଙ୍କୁ ଅଣାଯାଇଛି। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ଦେବାଶିଷଙ୍କୁ କୋଲକାତା ନିଆଯାଉଛି। ତାଙ୍କ ସହିତ ଆମେ ଯେମିତି ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ, ଗତକାଲି ଯେଉଁ କୋଲକାତାରୁ ଟିମ୍ ଆସିଥିଲେ ବା ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସହିତ ଅଛନ୍ତି। ବର୍ତ୍ତମାନ ଏୟାରଲିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେବାଶିଷ ପାଣିଗ୍ରାହୀଙ୍କ ଫୁସ୍ଫୁସ୍ରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି ଏବଂ ତାଙ୍କୁ ଇକ୍ମୋ ମେସିନ୍ରେ ଚିକିତ୍ସାର ଆବଶ୍ୟକତା ରହିଛି। ଗତମାସ 29 ତାରିଖରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ଅସୁସ୍ଥତା ଅନୁଭବ କରିଥିଲେ ଏବଂ ପରେ ତାଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଡାଇବେଟିସ୍ ଥିଲା, ଡାଇବେଟିସ୍ ମେଲାଡ଼ିସ୍ ଗୁଡ଼ାଏ ଦିନ ହେଲାଣି ସେ ଟ୍ରିଟମେଣ୍ଟ ଦେଉଥିଲେ। ତା ସହିତ ବ୍ଲଡ୍ ପ୍ରେସର ତାଙ୍କର ଥିଲା, ହାଇପରଟେନସନ୍ ଥିଲା। ତା ସହିତ ରିଏଲି ତାଙ୍କର ଓବେସିଟି, ଯେଉଁଟାକି ଆଜି ଗୋଟେ ଗୋଟେ କୋମରବିଡିଟିଜ୍ କୁହାଯାଉଛି ଏଥିପାଇଁ, ତେଣୁ ଓବେସିଟି ବି ଥିଲା। ତେଣୁ ଏଇ ଦିନରେ କୋମରବିଡିଟିଜ୍ ତାଙ୍କ ସହିତ ଆସିଥିଲେ। ତେବେ ଆପଣମାନେ ଯେମିତି ଜାଣିଛନ୍ତି, କୋଭିଡରେ ଆକ୍ରାନ୍ତ ଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଏବଂ ବର୍ତ୍ତମାନ ଏୟାରଲିଫ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କରସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଏୟାରଲିଫ୍ଟିଂ ପ୍ରକ୍ରିୟା ବର୍ତ୍ତମାନ କେତେ ଦୂର ଗଲା, ସୂଚନା କ'ଣ ଅଛି? ଦେଖନ୍ତୁ ବିଭୁ, ଆମେ ସିଧାସଳଖ ବିମାନ ବନ୍ଦର ସମ୍ମୁଖର ଚିତ୍ର ଦେଖେଇବା ଯାହା ଜଣାପଡ଼ୁଛି। ଆଉ ଅଳ୍ପ ସମୟ ମଧ୍ୟରେ ଏୟାରଲିଫ୍ଟିଂ ହେବ ଏବଂ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାରଲିଫ୍ଟିଂ ସାହାଯ୍ୟରେ କଲିକତା ନିଆଯାଉଛି ଏବଂ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଉଛେ ଯେଉଁଭଳି ଭାବରେ ଯାହା ଜଣାପଡ଼ୁଛି। ଆଉ ଅଳ୍ପ ସମୟ ମଧ୍ୟରେ ଯାହା ସମୟ ଥିଲା, ଅଳ୍ପ ସମୟ ମଧ୍ୟରେ ତାଙ୍କ ଏୟାରଲିଫ୍ଟିଂ ସାହାଯ୍ୟରେ କଲିକତାକୁ ନିଆଯିବ ଏବଂ ଏଥିପାଇଁ ମଧ୍ୟ ପୁରା ପ୍ରସ୍ତୁତ ଚାଲିଛି। ତା ସହିତ ଡାକ୍ତର, ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ତାଙ୍କ ସାଙ୍ଗରେ ଯିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏବଂ ଯଦି କହିବା ଯଦି ଆଉ ଯାହା ସମୟ ରହିଥିଲା, ନିର୍ଦ୍ଧାରିତ ସମୟରେ ତାଙ୍କ ଏୟାରଲିଫ୍ଟିଂ ଆରମ୍ଭ ହେବ ଏବଂ ଏହା ସହିତ ଆମେ କହିବା ଭାବରେ କଟକରୁ ଭୁବନେଶ୍ୱର ଏୟାର ଆମ୍ବୁଲାନ୍ସ ସାହାଯ୍ୟ କିଭଳି ଅଣାଯାଇଛି, ତା ସହିତ ଏଠୁ ବି କହିବା ଭୁବନେଶ୍ୱରରୁ ଯାହା ସମୟ ରହିଥିଲା କି ଅଳ୍ପ ମଧ୍ୟ ତାକୁ କଲିକତା ନିଆଯିବ, ଏଥିପାଇଁ ମଧ୍ୟ ଷ୍ଟାଫ୍ ପୁରା ପ୍ରସ୍ତୁତ ଶେଷ ହୋଇଛି ଏବଂ ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କ ସହିତ ଅଛନ୍ତି ଏବଂ ଅଳ୍ପ ସମୟ ମଧ୍ୟରେ ଏୟାରଲିଫ୍ଟିଂ ଆରମ୍ଭ ହେବ। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏବେ ଏୟାରପୋର୍ଟ ଭିତରେ ଅଛନ୍ତି, ପୋଲିସ କମିଶନର ଅଛନ୍ତି, ତାଙ୍କ ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। କିଭଳି ସୁରୁଖୁରୁରେ ମେଡ଼ିକାଲରେ ପହଞ୍ଚିବେ ଏବଂ ଯେତେବେଳେ ଭୁବନେଶ୍ୱରରୁ କଲିକତା ନିଆଯିବ ସେତେବେଳେ ମଧ୍ୟ କିଭଳି କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଏୟାର ଆମ୍ବୁଲାନ୍ସ ଅଛନ୍ତି, ବିଶେଷ କରି ଡାକ୍ତରୀ ଟିମ୍ ତାକୁ ଚିକିତ୍ସା କରିଥିଲେ ଏବଂ ଡାକ୍ତର ଟିମ୍ ବାହାରେ ଅଛନ୍ତି ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ତ ନିହାତି ଭାବେ କହିବା ଯାହା ଆଉ ଅଳ୍ପ ସମୟ ମଧ୍ୟରେ ଏୟାର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ କଲିକତାକୁ ନିଆଯିବ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ହେଉଛି ତାର ତାଜା ଚିତ୍ର ଏବଂ ଏବେ ଯଦି ବାହାରେ କହିବା ବାହାରେ ତ କେବଳ ଏୟାରପୋର୍ଟ ବାହାରେ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ନଚେତ୍ ଯାହା ସମୟ ଥିଲା ଆଉ ଅଳ୍ପ ସମୟ ମଧ୍ୟରେ ହିଁ ତାଙ୍କର ଏୟାର ଆମ୍ବୁଲାନ୍ସ ଯୋଗେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ କଲିକତା ନିଆଯିବ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କୌଣସି ପ୍ରକାର ସୂଚନା ଆସିପାରୁଛି କି? ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଡାକ୍ତରୀ ଟିମ୍ଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ, ଯଦିଓ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ମଧ୍ୟ ଏୟାର ଆମ୍ବୁଲାନ୍ସରେ ଯାଉ କଲିକତା ଯିବେ।
तेणु एवं जब आम कह सूचना मिली स्वास्थ्यावस्था स्थिर अच्छी एवं एवं संपूर्ण स्वास्थ्यावस्था संबंधी कौन तथ्य मिल पारिना जदि डाक्टर टीम कौन सूचना दे पारिना तो निश्चित भाव में जहाँ केवल सूचना मिली स्वास्थ्यावस्था स्थिर अच्छी नचे जितेबाड़े कलिकता निर आंबुलांस कलिकता बहुत धन्यवाद समस्त सूचना देखुले भुवनेश्वर विजु पट्टनायक विमानबंदर सम्मुखर चित्र जो कोविड आक्रांत थिबा विजिलेंस निर्देशक देवाशीष पाणिग्राही को वर्तमान एयरलिफ्टिंग करा प्रक्रिया आरंभ हो वर्तमान कटक रु से आसी पहुंची सारी भुवनेश्वर विजु पट्टनायक विमानबंदर आउ किसी समय पर एयरलिफ्टिंग करा से कोलकाता जिबे सेठारे चिकित्सा करा एवं गतकाली थारु कोलकाता रु मध्ये एक स्वतंत्र डाक्टरी दल आसीथिले जे माने कि वर्तमान विजिलेंस निर्देशक देवाशीष पाणिग्राही को सहित ही जाउछंती कोविड महामारी समय अनेक व्यवसायी।